ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ ଡିସେମ୍ବର 7ରୁ ଆରମ୍ଭ ହୋଇ 29 ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ମୋଟ 23 ଦିନ ମଧ୍ୟରୁ 17ଟି କାର୍ଯ୍ୟ ଦିବସ ରହିଛି। ଏନେଇ ସର୍ବଦଳୀୟ ବୈଠକ ହୋଇଥିଲା। ଏଥର ସଂସଦ ସୁରୁଖୁରୁରେ ସରିବ ବୋଲି କହିଛନ୍ତି ବରଗଡ଼ ସାଂସଦ। ସରକାରୀ ଦଳ ତରଫରୁ ତ ସବୁବେଳେ ଚେଷ୍ଟା ଚାଲେ ଯେ କେମିତି ପାର୍ଲାମେଣ୍ଟଟା ସୁରୁଖୁରୁରେ ଚାଲୁ, ଆଲୋଚନା ହଉ, ବିତର୍କ ହଉ, ନିଷ୍ପତ୍ତି ହଉ। କିନ୍ତୁ ବିଗତ 2-3ଟା ଅଧିବେଶନ ସମୟରେ ଆମେ ଦେଖୁଛୁ ଯେ ବିନା କାରଣରେ ସଂସଦକୁ ଗତିରୋଧ କରାଇବା, କାମ କରାଇ ନଦେବା, ସ୍ଲୋଗାନ ସାଉଟିଂ କରାଇବା ଏବଂ ବାରମ୍ବାର ମୁଲତବୀ। ଏଥର ମଧ୍ୟ ବିରୋଧୀ ଦଳଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ବାଚସ୍ପତି ମଧ୍ୟ ସବୁ ରାଜନୈତିକ ଦଳମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଶୀତକାଳୀନ ଅଧିବେଶନ ଠିକ୍ଠାକ୍ ଚାଲୁ। ଗୁଡ଼ିଏ ପୁରୁଣା ବିଧେୟକ ଯେଉଁଟା ଗତ ଅଧିବେଶନ ସମୟରେ ପାରିତ ହୋଇପାରିଲା ନାହିଁ ଏବଂ ବିରୋଧୀ ଦଳଙ୍କର ପରାମର୍ଶରେ ସେସବୁ ସିଲେକ୍ଟ କମିଟିକୁ ପଠାଯାଇଛି ପୁଣି ଥରେ ତର୍ଜମା କରିବା ପାଇଁ। ସେଇଟା ପୁଣି ଥରେ ତର୍ଜମା ହେଲା ପରେ ସିଲେକ୍ଟ କମିଟିରୁ ଫେରିକରି ସଂସଦରେ ଉପସ୍ଥାପନ ହେବ। ଗୁଡ଼ିଏ ନୂଆ ବିଲ୍ ଯେଉଁଟା ବିଗତ ଅଧିବେଶନ ସମୟରେ ଦାଖଲ ହୋଇପାରିଲା ନାହିଁ ଆଲୋଚନା ପାଇଁ, ଏଥର ସେଇଟା ମଧ୍ୟ ଦାଖଲ ହେବ। ଗୁଡ଼ିଏ ଜାତୀୟ ପ୍ରସଙ୍ଗ ଅଛି, ଗୁଡ଼ିଏ ପ୍ରାଦେଶିକ ପ୍ରସଙ୍ଗ ଅଛି, ସେ କ୍ରମରେ ଓଡ଼ିଶାରେ ମଧ୍ୟ ଗୁଡ଼ିଏ ପ୍ରସଙ୍ଗ ଅଛି। ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ ଡିସେମ୍ବର 7ରୁ ଆରମ୍ଭ ହୋଇ 29 ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ମୋଟ 23 ଦିନ ମଧ୍ୟରୁ 17ଟି କାର୍ଯ୍ୟ ଦିବସ ରହିଛି। ଏନେଇ ସର୍ବଦଳୀୟ ବୈଠକ ହୋଇଥିଲା। ଏଥର ସଂସଦ ସୁରୁଖୁରୁରେ ସରିବ ବୋଲି କହିଛନ୍ତି ବରଗଡ଼ ସାଂସଦ। ସରକାରୀ ଦଳ ତରଫରୁ ତ ସବୁବେଳେ ଚେଷ୍ଟା ଚାଲେ ଯେ କେମିତି ପାର୍ଲାମେଣ୍ଟଟା ସୁରୁଖୁରୁରେ ଚାଲୁ, ଆଲୋଚନା ହଉ, ବିତର୍କ ହଉ, ନିଷ୍ପତ୍ତି ହଉ। କିନ୍ତୁ ବିଗତ 2-3ଟା ଅଧିବେଶନ ସମୟରେ ଆମେ ଦେଖୁଛୁ ଯେ ବିନା କାରଣରେ ସଂସଦକୁ ଗତିରୋଧ କରାଇବା, କାମ କରାଇ ନଦେବା, ସ୍ଲୋଗାନ ସାଉଟିଂ କରାଇବା ଏବଂ ବାରମ୍ବାର ମୁଲତବୀ। ଏଥର ମଧ୍ୟ ବିରୋଧୀ ଦଳଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ବାଚସ୍ପତି ମଧ୍ୟ ସବୁ ରାଜନୈତିକ ଦଳମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଶୀତକାଳୀନ ଅଧିବେଶନ ଠିକ୍ଠାକ୍ ଚାଲୁ। ଗୁଡ଼ିଏ ପୁରୁଣା ବିଧେୟକ ଯେଉଁଟା ଗତ ଅଧିବେଶନ ସମୟରେ ପାରିତ ହୋଇପାରିଲା ନାହିଁ ଏବଂ ବିରୋଧୀ ଦଳଙ୍କର ପରାମର୍ଶରେ ସେସବୁ ସିଲେକ୍ଟ କମିଟିକୁ ପଠାଯାଇଛି ପୁଣି ଥରେ ତର୍ଜମା କରିବା ପାଇଁ। ସେଇଟା ପୁଣି ଥରେ ତର୍ଜମା ହେଲା ପରେ ସିଲେକ୍ଟ କମିଟିରୁ ଫେରିକରି ସଂସଦରେ ଉପସ୍ଥାପନ ହେବ। ଗୁଡ଼ିଏ ନୂଆ ବିଲ୍ ଯେଉଁଟା ବିଗତ ଅଧିବେଶନ ସମୟରେ ଦାଖଲ ହୋଇପାରିଲା ନାହିଁ ଆଲୋଚନା ପାଇଁ, ଏଥର ସେଇଟା ମଧ୍ୟ ଦାଖଲ ହେବ। ଗୁଡ଼ିଏ ଜାତୀୟ ପ୍ରସଙ୍ଗ ଅଛି, ଗୁଡ଼ିଏ ପ୍ରାଦେଶିକ ପ୍ରସଙ୍ଗ ଅଛି, ସେ କ୍ରମରେ ଓଡ଼ିଶାରେ ମଧ୍ୟ ଗୁଡ଼ିଏ ପ୍ରସଙ୍ଗ ଅଛି।